ଆଜ୍ଞା ଯେ ପୁଅଟାକୁ ମାରିଦେଲେ ଏଇଟା କ'ଣ ଠିକ୍? ମାନେ ଏ ଭିଡ଼ିଓଟା ଶୁଣିଲାକୁ ମୋତେ ତ ଯେମିତି ଲାଗୁଛି ମାନେ ତା ମା ବାପା କେମିତିକା ହଉନଥିବେ କହ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏ ଭିଡ଼ିଓଟା ପୁରା ଭାଇରାଲ ହେଇଯାଉଛି। ଗୋଟେ ପୁଅକୁ ମାରିବାଟା ତା ପାଇଁ ନା ଆଜ୍ଞା ମାନେ ମାନେ ଅନ୍ୟାୟଟା କେତେ ବଡ଼ ଅନ୍ୟାୟ ମାନେ ମୁଁ ତ କହିପାରୁନାହିଁ ଏମିତିକା। ମୋତେ ଯେତିକି କଷ୍ଟ ହେଉଛି ସେ ଗୋଟେ କାହାରି ପୁଅ ଯିଏ ହେଇଥାଉ ନା କାହିଁକି ଏମିତିକା କରିବା କଥା ନୁହେଁ। ଏଇଟା ଅନ୍ୟାୟ ମାନେ ଆଜିକାଲି ପୋଲିସ ତ ମାନେ ଆଜିକାଲି ଦୁନିଆ ମିଛର ହିଁ ବିଜୟ ହେଉଛି, ସତରେ ତ କେହି ଦିନ ବିଜୟ ହିଁ ହଉନାହିଁ। ହେଲେ ପୋଲିସ କାହିଁକି ଅଛି? ଯଦି ଏମିତିକା ହେଉଛି ବେଲେ ଆଉ ପୋଲିସ ଥାନା କିଛି ରହିବା ଦରକାର ନାହିଁ, ନିଜେ ନିଜେ ସଲ୍ଭ କରିଦିଅନ୍ତେ। କ'ଣ ପାଇଁ ପୋଲିସଟା ଅଛି? ଆଜ୍ଞା ଯେ ପୁଅଟାକୁ ମାରିଦେଲେ ଏଇଟା କ'ଣ ଠିକ୍? ମାନେ ଏ ଭିଡ଼ିଓଟା ଶୁଣିଲାକୁ ମୋତେ ତ ଯେମିତି ଲାଗୁଛି ମାନେ ତା ମା ବାପା କେମିତିକା ହଉନଥିବେ କହ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏ ଭିଡ଼ିଓଟା ପୁରା ଭାଇରାଲ ହେଇଯାଉଛି। ଗୋଟେ ପୁଅକୁ ମାରିବାଟା ତା ପାଇଁ ନା ଆଜ୍ଞା ମାନେ ମାନେ ଅନ୍ୟାୟଟା କେତେ ବଡ଼ ଅନ୍ୟାୟ ମାନେ ମୁଁ ତ କହିପାରୁନାହିଁ ଏମିତିକା। ମୋତେ ଯେତିକି କଷ୍ଟ ହେଉଛି ସେ ଗୋଟେ କାହାରି ପୁଅ ଯିଏ ହେଇଥାଉ ନା କାହିଁକି ଏମିତିକା କରିବା କଥା ନୁହେଁ। ଏଇଟା ଅନ୍ୟାୟ ମାନେ ଆଜିକାଲି ପୋଲିସ ତ ମାନେ ଆଜିକାଲି ଦୁନିଆ ମିଛର ହିଁ ବିଜୟ ହେଉଛି, ସତରେ ତ କେହି ଦିନ ବିଜୟ ହିଁ ହଉନାହିଁ। ହେଲେ ପୋଲିସ କାହିଁକି ଅଛି? ଯଦି ଏମିତିକା ହେଉଛି ବେଲେ ଆଉ ପୋଲିସ ଥାନା କିଛି ରହିବା ଦରକାର ନାହିଁ, ନିଜେ ନିଜେ ସଲ୍ଭ କରିଦିଅନ୍ତେ। କ'ଣ ପାଇଁ ପୋଲିସଟା ଅଛି?